ଆମେ ଜେନେରାଲ ଷ୍ଟଡିର ପୂର୍ବରୁ କିଛି ଇମ୍ପୋର୍ଟାଣ୍ଟ ଟପିକ ଡିସ୍କସନ କରିଥିଲେ, ଯେଉଁଥିରେ ୱାନ୍ ମାର୍କ ସିଓର ସଟ୍ ଆସେ, ଯେମିତି ଆଡଭେଣ୍ଟ ଅଫ୍ ୟୁରୋପ ଆମେ ଡିସ୍କସନ କରିଥିଲେ, ୟୁରୋପ ମାନଙ୍କ ଭାରତ ଆଗମନ, ସେ ଭିଡ଼ିଓକୁ ଦେଖିବେ, ସେଥିରେ ୱାନ୍ ମାର୍କ ଆପଣଙ୍କୁ ସିଓର ମିଳିବ। ଆଉ ଏହା ପୂର୍ବରୁ ଡିସ୍କସନ କରିଥିଲେ ଆଇଏନସି, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ, ସେଥିରୁ ୱାନ୍ ମାର୍କ ସିଓର ପଡ଼ିବ। ଆଜି ଆମେ ଯେଉଁ ଟପିକ ଡିସ୍କସନ କରିବା ସେଇଟା ହେଉଛି ମୌର ଏମ୍ପିୟର ବା ସମସ୍ତେ ଅଶୋକଙ୍କ ନାଁ ଶୁଣିଥିବେ, କଳିଙ୍ଗ ୱାର୍ ଶୁଣିଥିବେ କି ନାହିଁ। ସେ କଳିଙ୍ଗ ୱାର୍ ଉପରେ ବହୁତ ଏକ୍ସାମରେ କ୍ୱେଶ୍ଚିନ୍ ଆସିଛି। ଏଇ ଭିଡିଓ ମାଧ୍ୟମରେ ଯଦି ଆଗରୁ ବି ପଢ଼ିଥିବେ ଆପଣଙ୍କର ସମ୍ପୂର୍ଣ୍ଣ ରିଭିଜନ ହେଇଯିବ, ବା ଏଇ ବଡ଼ ଟପିକକୁ ଆମେ ପୁରା ସମରି କରିକି ଛୋଟିଆ କରିଦେବା। ତାହେଲେ ଯେତେବେଳେ କଳିଙ୍ଗ ଯୁଦ୍ଧ କଥା ଆସେ, ସମସ୍ତେ ଜାଣିଛନ୍ତି କଳିଙ୍ଗ ଯୁଦ୍ଧ କଥା ଆସିଛି ମାନେ ଅଶୋକ କ'ଣ କରିଥିଲେ ନା କଳିଙ୍ଗ ସମ୍ରାଟ ସହିତ ଯୁଦ୍ଧ କରିଥିଲେ। ତାହେଲେ ସେଇ ବିଷୟରେ ପଢ଼ିବା ପୂର୍ବରୁ ଆମକୁ ପ୍ରଥମେ ମୌର ସାମ୍ରାଜ୍ୟ ବିଷୟରେ ପଢ଼ିବାକୁ ପଡ଼ିବ। ମୌର୍ଯ୍ୟ ବଂଶ ବା ମୌର୍ଯ୍ୟ ବଂଶଟା ଆମ ଭାରତର ସବୁଠାରୁ ପୁରାତନ ସାମ୍ରାଜ୍ୟ କହିପାରିବା, ଯୋଉଟା ଯଦି ପୂର୍ବ କାଳ କଥା ଦେଖିବା ସବୁଠାରୁ ବଡ଼ ସାମ୍ରାଜ୍ୟ ହେଉଛି ମୌର୍ଯ୍ୟ। ଯଦି ଆମେ ଭାରତ ମାନଚିତ୍ରକୁ ଦେଖିବା, ଏଇ ଭାରତ ମାନଚିତ୍ରରେ ଏଇ ଯୋଉ ଲେଖାଇନି ପାଟଲିପୁତ୍ର, ଏଇଟା ହେଉଛି ମୌର୍ଯ୍ୟ ମାନଙ୍କର ବା ମୌର୍ଯ୍ୟ ସାମ୍ରାଜ୍ୟର ଏଇଟା ହେଉଛି ରାଜଧାନୀ, ଏଇଟା ଥିଲା କ୍ୟାପିଟାଲ। ଯଦି ବର୍ତ୍ତମାନ ଦେଖିବା ଏଇ ଦେଖିବା ଏଇ ଯୋଉ ଲୋକେସନଟା କୋଉଠି ଅଛି, ଆମେ ଜାଣିଛନ୍ତି ଏଇ ଆଖପାଖରେ ଓଡ଼ିଶା ଅଛି, ଓଡ଼ିଶାର ପଡ଼ୋଶୀ କିଏ ସେ ବିହାର। ତା ମାନେ ଏଇ ଯୋଉ ମୌର୍ଯ୍ୟ ସାମ୍ରାଜ୍ୟଟା ରହିଥିଲା ତାର ପ୍ରାଧାନ୍ୟ ବା ପ୍ରଧାନ ସେଣ୍ଟର ଥିଲା ବିହାର, ବା ଓଡ଼ିଶାର ପାଖ ଯୋଉ ଅଞ୍ଚଳ ଅଛି ସେଇ ଅଞ୍ଚଳରେ ମୌର୍ଯ୍ୟ ସାମ୍ରାଜ୍ୟର କ'ଣ ହେଇଥିଲା ନା ବିସ୍ତାର ରହିଥିଲା। ଯେତେବେଳେ ମୌର୍ଯ୍ୟ ସାମ୍ରାଜ୍ୟ କଥା ଉଠିବ, ମୌର୍ଯ୍ୟ ସାମ୍ରାଜ୍ୟ ଏଇ ସବୁ ଅଞ୍ଚଳରେ କ'ଣ କରୁଥିଲେ ନା ଶାସନ କରୁଥିଲେ। ଯେମିତି ଏଇ ଅଞ୍ଚଳଟାକୁ ଆମେ କୁହନ୍ତି କଳିଙ୍ଗ, ସେତେବେଳେ କଳିଙ୍ଗ କୁହାଉଥିଲା ଓଡ଼ିଶା, ସେମିତି ଏସବୁ ଅଞ୍ଚଳର ନାଁକୁ କ'ଣ କହୁଥିଲେ, ୟାକୁ ସବୁ ମିଶେଇକି କହୁଥିଲେ ମଗଧ। ବୁଝିହେଲା, ମଗଧ ଗୋଟିଏ, ଯେମିତି ଆମ ଭାରତରେ ବିଭିନ୍ନ ରାଜ୍ୟ ଅଛି ସେମିତି ଭାବିଦେବା କଳିଙ୍ଗ ଗୋଟିଏ ରାଜ୍ୟ ଥିଲା, ମଗଧ ଗୋଟିଏ ରାଜ୍ୟ ଆମେ କହିପାରିବା। ମଗଧ ଯୋଉ ଅଞ୍ଚଳଟା ମୁଖ୍ୟତଃ କୋଉ ଜାଗାରେ ବେଶୀ ତାର ଡୋମିନାନ୍ସ ଥିଲା, ମଗଧ ବିହାରରେ ବେଶୀ ତାର ପ୍ରାଧାନ୍ୟ ବସେଇଥିଲେ। ସେଇ ମଗଧ ଅଞ୍ଚଳ ଉପରେ ମୌର୍ଯ୍ୟ ମାନଙ୍କର ସେମାନେ କ'ଣ କରିଥିଲେ, ମୌର୍ଯ୍ୟ ମାନେ ସେଇଠି ଶାସନ କରୁଥିଲେ। ଯେହେତୁ ଜାଣିଥିବେ ସମସ୍ତେ ଏଇ ଯୋଉ ମୌର୍ଯ୍ୟ ମାନେ ସବୁ ଅଛନ୍ତି, ଏଇ ମୌର୍ଯ୍ୟ ବଂଶର ଯେତିକି ରୁଲର ସବୁ ଅଛନ୍ତି, ସେମାନେ ଚାହାନ୍ତି ନିଜର ସାମ୍ରାଜ୍ୟକୁ ବଢ଼େଇବାର, ସବୁ ଅଞ୍ଚଳକୁ ସେମାନେ ଜିତିକି ଗୋଟିଏ ମଗଧରେ ମିଶେଇବାର ଅଭିଯାନ ଚଲେଇଥିଲେ। କିନ୍ତୁ ଯେପର୍ଯ୍ୟନ୍ତ କଳିଙ୍ଗ ଉପରେ କାହିଁକି ଆକ୍ରମଣ ହବ, ଆମେ ଜାଣିଛନ୍ତି ଆମ ଓଡ଼ିଶାରେ ବହୁତ ଧନ ସମ୍ପତ୍ତି ଅଛି, ସେ ଧନ ସମ୍ପତ୍ତିକୁ ଦେଖିକି ମଗଧର ଯେତିକି ରୁଲର ମାନେ ସେମାନେ କ'ଣ କରନ୍ତି ନା ଲୋଭ ଦେଖେଇଛନ୍ତି। ସେ ଲୋଭ ଦେଖେଇବା ଭିତରେ ବିଭିନ୍ନ ମାନେ ସାମ୍ରାଜ୍ୟର ବିଭିନ୍ନ ସମ୍ରାଟ ମାନେ ଆସିକି ବିଭିନ୍ନ ସମୟରେ କଳିଙ୍ଗ ଉପରେ ଆକ୍ରମଣ କରିଛନ୍ତି। ଏଇଠି ଆମେ କ୍ଲିୟରାନ୍ସ କ'ଣ ହେଲେ, ଦୁଇଟା ସାମ୍ରାଜ୍ୟ ଥିଲା, ଗୋଟିଏ ହେଉଛି କଳିଙ୍ଗ, ଗୋଟିଏ ହେଉଛି ମଗଧ। ମଗଧ ଆଉ କଳିଙ୍ଗର ଦୁଇଟା ଅଞ୍ଚଳ, ମଗଧରେ ଯୋଉମାନେ ଶାସନ କରୁଥିଲେ ସେମାନେ ହେଉଛନ୍ତି ମୌର୍ଯ୍ୟ। ଏଇ ମୌର୍ଯ୍ୟ ମାନଙ୍କର ଆଖି କାହା ଉପରେ ଥିଲା ନା କଳିଙ୍ଗକୁ ଲୁଟିବା ଉପରେ ଥିଲା। ତାହେଲେ ଆମକୁ ପ୍ରଥମେ ମୌର୍ଯ୍ୟ ସାମ୍ରାଜ୍ୟ ବିଷୟରେ ଟିକେ ଜାଣିବାର ଅଛି। ଲେଖିଲା ମୌର୍ଯ୍ୟ ସାମ୍ରାଜ୍ୟର ପାୱାରଟା କୋଉଠି ଥିଲା, ମୌର୍ଯ୍ୟ ସାମ୍ରାଜ୍ୟ ବା ମୌର୍ଯ୍ୟ ବଂଶଟା କୋଉ ଜାଗାରେ ପ୍ରତିଷ୍ଠା ହେଇକି ଥିଲା, ମଗଧରେ ସେମାନେ ଶାସନ କରୁଥିଲେ, ମୌର୍ଯ୍ୟ ମାନେ ଶାସନ କରୁଥିଲେ। ସେଇ ମଗଧଟା କେଉଁ ଜାଗାରେ ଅଛି, ବର୍ତ୍ତମାନ ଯୋଉ ଲୋକେସନ ହେଉଛି ୱେଷ୍ଟ ସେଣ୍ଟ୍ରାଲ ବିହାର, ବିହାରରେ ମଗଧର ବେଶୀ ଅଞ୍ଚଳ ସେ ଜାଗାରେ ରହିଥିଲା। ଆଉ ଏଇ ଯୋଉ ମୌର୍ଯ୍ୟ ବଂଶକୁ କିଏ ସେ ପ୍ରତିଷ୍ଠା କରିଥିଲେ, ମୌର୍ଯ୍ୟ ବଂଶକୁ ପ୍ରତିଷ୍ଠା କରିଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଏଇଟା ସର୍ଟ କ୍ୱେଶ୍ଚିନ୍ ଆସେ କି ମଗଧରେ ଯୋଉ ମୌର୍ଯ୍ୟ ବଂଶ ସ୍ଥାପନ ହେଇଥିଲା, ସେ ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା କିଏ ସେ ହେଉଛନ୍ତି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଏଇ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତାଙ୍କ ନାଁରେ ତାଙ୍କ ସାମ୍ରାଜ୍ୟକୁ ମନେ ରଖିବେ କି ନାହିଁ, ମୌର୍ଯ୍ୟ ଏମ୍ପାୟାର। ଆଉ ସେଇ ମୌର୍ଯ୍ୟ ବଂଶର କ୍ୟାପିଟାଲ କୋଉଠି ଥିଲା ନା ପାଟଲିପୁତ୍ର, ଯୋଉଟା ବର୍ତ୍ତମାନ ସମୟରେ ପାଟନା, ଆମେ ଜାଣିଛନ୍ତି ନାହିଁ ବିହାରର କ୍ୟାପିଟାଲ ପାଟନା, ସେମିତି ବିହାରର ପାଟନା ଠାରେ ତାଙ୍କର କ'ଣ କରିଥିଲେ ନା କ୍ୟାପିଟାଲକୁ ବସେଇଥିଲେ। କୋଉମାନେ ନା ମୌର୍ଯ୍ୟ ସାମ୍ରାଜ୍ୟର କ୍ୟାପିଟାଲ କୋଉଠି ଥିଲା, ଥିଲା ପାଟଲିପୁତ୍ରରେ, ସେଇଟା ବର୍ତ୍ତମାନର କେଉଁ ଅଞ୍ଚଳ ନା ବିହାରର ପାଟନା। ଏଇ ଯୋଉ ମଗଧ ଉପରେ ମୌର୍ଯ୍ୟ ମାନେ ସାମ୍ରାଜ୍ୟ କରୁଥିଲେ, ଏଇ ମୌର୍ଯ୍ୟଙ୍କ ପୂର୍ବରୁ ଏଇ ମଗଧକୁ କେଉଁମାନେ ଶାସନ କରୁଥିଲେ, ନନ୍ଦ ବଂଶର ରାଜାମାନେ ଶାସନ କରୁଥିଲେ। ବିଫର ମୌର୍ଯ୍ୟ ମଗଧ କାହା ଦ୍ୱାରା ଶାସିତ ହେଉଥିଲା, ନନ୍ଦ ବଂଶର ଶାସକଙ୍କ ଦ୍ୱାରା ଶାସିତ ହେଉଥିଲା। ସେଇ ସମୟରେ ନନ୍ଦ ବଂଶର ସବୁଠାରୁ ଇମ୍ପୋର୍ଟାଣ୍ଟ ରୁଲରଙ୍କ ନାମ ରଖିବେ ଧନନନ୍ଦ। ଯେତେବେଳେ ମଗଧ ଉପରେ କଣ କରୁଥିଲେ ନନ୍ଦ ମାନେ ଶାସନ କରୁଥିଲେ, ନନ୍ଦର କୋଉ ରାଜା ଥିଲେ, ଧନନନ୍ଦଙ୍କ ସମୟରେ
चाणक्य जहाँ को आमे कौटिल्य बोली कहते जहाँ को विष्णुगुप्त बोली कहते से कौन करते ना मगध बुलिक देखा आसी मगध राजा किए थे ना धननंद थे समस्ते ये जानते हैं चाणक्य जो बड़े धननंद पाख को बुलवा को आसते से मगधर राजा बा नंद वंशर शासक धननंद कौन करते ना ये चाणक्य को असम्मानित करते फल चाणक्य से प्रतिज्ञा नहीं थे कि मु ए मगधरे थिबा नंद वंशर प्रतिष्ठा करी गोटे नूतन साम्राज्य को प्रतिष्ठा करी जिते सी फेरुले बाटर अनेक छुआ मैंने खेलुले कौन कले ना से छुआ भितर चंद्रगुप्त मौर्य को लेकिन कौन कले ना प्रशिक्षण दे कि मौर्य वंशर प्रतिष्ठा करेले गप भाया मन रखिए कौन मन रखिए मगधरे आगुरी नंद मैंने शासन करुले कौटिल्य चाणक्य आसिकी बुलवा को आसिले कि मगध को बुलिक देखिए से समय धननंद जो मगधर शासन में थिले से नंद वंशर धननंद असम्मानित कले चाणक्य को चाणक्य प्रतिज्ञा ने कि धननंद गर्व को भांगिकी नंद वंशर शेष करी एटी नुआ गोटे वंश प्रतिष्ठा करी से चाणक्य कौन कले ना विभिन्न लोक को प्रशिक्षण दे कि शेषे तैयारी कले क्या ना गोटे योग्य पात्र को तैयारी कले ना हूँ चंद्रगुप्त मौर्य यही मौर्य मैंने आसिकी नंद वंश को हरईकी प्रतिष्ठा कले मगधरे मौर्य साम्राज्य ताले मौर्य वंशर प्रतिष्ठा किए कले से होंगे चंद्रगुप्त मौर्य कहा प्रशिक्षण रे कौटिल्य प्रशिक्षण रे मौर्य वंशर विभिन्न शासक अच्छा समस्त लिस्ट दे एटा होची फास्ट रूलर एटा होची लास्ट आमर क्वेश्चन कौट आस मौर्य वंशर प्रथम शासक किए चंद्रगुप्त मौर्य जीए कि फाउंडर बोली कहीपर मगधरे मौर्य वंशर प्रतिष्ठा करते चंद्रगुप्त मौर्य पुओ हेले बिंदुसार पुओ अशोक एमती कंटिन्यू करी करी शेष रूलर का ना से होंगे बृहद्रथ मन रखिथे यही आम एत रूलर का ना भितर ये तीन टाइम ना को इम्पोर्टाट दबा जो जगार सब डट मारे मरा हाब से सब इम्पोर्टाट मान चंद्रगुप्त मौर्य हूँ प्रथम रूलर तर से मौर्य वंशर शासक हेले बिंदुसार शासक हेले अशोक आम ये कलिंग वारे अशोक ना शुणी कि ना आमको यही बुझा को पड़ो कि अशोक क्यों साम्राज्यर रूलर थे मौर्य वंशर तीन नंबर रूलर हूँ अशोक सिक्वेन्स पकई थी कि हुई सिक्वेन्स बाय सिक्वेन्सी अर्डर अफ मौर्य रूलर क्या किए आसे पचारिपे यही आप मन रखिदार अच्छे कि मौर्य वंशर एति रूलर सब अच्छा नेक्स्ट को आसवा जिते फाउंडर किए से ना मौर्य चंद्रगुप्त मौर्य शासन करुले से मगधरे मेगास्तिनिस आसते बुलवा को ये गोटे सर्ट क्वेश्चन आसे मेगास्तिनिस हूँ गोटे राजदूत कहार ना सिल्युकस सिल्युकस निक्टार वन प्रथम सिल्युकस निक्टार गोटे राजदूत आसिले चंद्रगुप्त मौर्य कोर्ट को बुलवे कहीं मगधर चर्चा चारिड़े होता है मगधरे एत प्रधानशाली राजा अच्छा राज्य को बुलिकी देखिकी शासन उपर विभिन्न सब लेखा पुस्तक बाहर करने मेघास्तिनिस आसिले आमर क्वेश्चन कौन आसो मौर्य वंशर प्रतिष्ठाता किए चंद्रगुप्त मौर्य मौर्य वंशटा केमुठी शासन करुले मगधरे शासन करुले को हटे की शासन कले नंद वंश को हटे की सेमाने मौर्य मैंने शासन को आसिले प्रतिष्ठाता समय चंद्रगुप्त मौर्य समय क्यों आम्बासीडर बाहर राष्ट्रदूत आसिक बुलवा को आसते से हूँ मेघास्तिनिस यही मेघास्तिनिस आसिकी चंद्रगुप्त मानने दरबार में रही गोटे बुक लिखी तार ना हूँ इंडिका यूथ भी क्वेश्चन आसे इंडिका नामक पुस्तक किए लिखी मेघास्तिनिस लिखी से कहार राष्ट्रदूत किंग सिल्युकस निक्टा राष्ट्रदूत आम सीबीजेड पिला आम एत डीप जाने सिलेक्टिव जो पढ़े सिलेक्टिव टॉपिक रे आपन केमिति पढ़े किसी इंपोर्टेंट पॉइंट पढ़े किसी एमसीक्यू को जी ये गोटे इंपोर्टेंट जिनस आउ गोटे जिन लिखाई थी बुक रे पढ़ी थे ये चंद्रगुप्त मौर्य ये जो किंग सिल्युकस को भी युद्ध रे हरई देथिले नेक्स्ट को आसीबा आउ ए गोटे पॉइंट मगधर जो मैंने साम्राज्य मान विस्तार करते जो मैंने शासन करुले से हूँ मौर्य वंश से मैंने सबुबे कलिंग आखि पकईले कहीं कलिंग धन सम्पत्ति अधिक अच्छी कलिंग को आम लुटा बहुत लोग चेस्टा कर बहुत मैंने राजा मान आस कलिंग आक्रमण कर मानने सबुठ इम्पोर्टाट मान युद्धा हो कलिंग युद्ध किए आक्रमण करते अशोक एवं आसवा आम अशोक कथा अशोक क्यों वंशर रूलर से हूँ मौर्य वंशर रूलर केत नंबर रूलर तीन नंबर रूलर तापा किए बिंदुसार हूँ बापा जेजे बापा किए ग्रांड फादर चंद्रगुप्त मौर्य यहाँ सर्ट क्वेश्चन पड़ो जो इम्पोर्टाट आम से डिस्कसन करवा आगे पढ़ी थे जस्ट रिकल कर चलिए परीक्षा क्वेश्चन आसो अशोक चंद्र मान अशोक मौर्य वंशर के शासक तीन नंबर शासक अशोक कहार पुत्र मान कहार पुओ
ବିନ୍ଦୁସାରଙ୍କ ପୁଅ, ଅଶୋକ କାହାର ମାନେ ଗ୍ରାଣ୍ଡ ସନ୍, ସେ ହେଉଛନ୍ତି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର। ଅଶୋକ କ'ଣ କଲେ ନା, ତାଙ୍କର ମଗଧ ସାମ୍ରାଜ୍ୟକୁ ବିସ୍ତାର କରିବା ପାଇଁ ପାଖରେ ଥିବା କଳିଙ୍ଗ ଉପରେ ଆକ୍ରମଣ କରିବାକୁ ନିଷ୍ପତ୍ତି ନେଲେ। ତାହେଲେ ଅଶୋକ ଆକ୍ରମଣ କଲେ, କଳିଙ୍ଗରେ ଯେଉଁମାନେ ରୁଲର ଥିଲେ ସେଇ କଳିଙ୍ଗ ରୁଲର ଆଉ ମଗଧର ରୁଲର ହେଉଛନ୍ତି ଅଶୋକ, ତାଙ୍କ ଭିତରେ ଯୁଦ୍ଧ ହେଲା। ସେ ଯୁଦ୍ଧର ନାଁ କ'ଣ ନା କଳିଙ୍ଗ ଯୁଦ୍ଧ, କେତେ ମସିହାରେ 261 BC, ଏଇଟା ବି ସର୍ଟ କ୍ୱେଶ୍ଚିନ୍ ପଡ଼ିଥିବ। ଆମର କଳିଙ୍ଗ ଯୁଦ୍ଧ କାହା କାହା ଭିତରେ ହେଇଛି ନା, କଳିଙ୍ଗର ରୁଲର ଆଉ ମଗଧର ରୁଲର ଅଶୋକଙ୍କ ଭିତରେ ହେଇଛି। ଲେଖିଦେଲା କେବେ ହେଇଛି, 261 BC ରେ। କଳିଙ୍ଗ ୱାର୍ଟା କାହା କାହା ଭିତରେ ହେଲା, ଅଶୋକ। ଅଶୋକ କାହାର ରୁଲର, ସେ ହେଉଛନ୍ତି ରୁଲର ଅଫ୍ ମୌର୍ଯ୍ୟ ବଂଶ ବା ରୁଲର ଅଫ୍ ମଗଧ ଆମେ କହିପାରିବା। ଆଉ ଯେତେବେଳେ କଳିଙ୍ଗ ଉପରେ ଅଶୋକ ଆକ୍ରମଣ କଲେ, ଏଇ କଳିଙ୍ଗ ବା ଓଡ଼ିଶାର ଶାସକ କିଏ ଥିଲେ, ସେ ହେଉଛନ୍ତି ରାଜା ଅନନ୍ତ ପଦ୍ମନାଭ। ଏଇଟାକୁ ବି ମନେ ରଖିବାର, ସର୍ଟ କ୍ୱେଶ୍ଚିନ୍ ପଚାରି ଦେଇପାରେ, କଳିଙ୍ଗ ଯୁଦ୍ଧ ସମୟରେ ଓଡ଼ିଶାର ରୁଲର କିଏ, ଓଡ଼ିଶା ଯେତେବେଳେ କ'ଣ ଥିଲା, କଳିଙ୍ଗର ରୁଲର କିଏ ଥିଲେ ନା ପଦ୍ମନାଭ ଥିଲେ। ଏଇ ଯୋଉ ଭିଡିଓ ଦେଖିଥିବେ, ଏଇ ଭିଡିଓର ମୁଁ ଗୋଟେ ଥମ୍ନେଲରେ ଗୋଟେ ରେଡ୍ କଲର୍ର ରିଭର୍ର ଗୋଟେ କ'ଣ କରିଛି ନା ପିକ୍ଚର ଆଡ୍ କରିଛି କି ନାହିଁ, ସେଥିରୁ ଆପଣ ଆଇଡିଆ ଲଗେଇ ପାରିଥିବେ ଆମେ କୋଉ ନଦୀର କଥା କହୁଥିବା, ଦୟା ନଦୀର କଥା। ଦୟା ନଦୀ କୂଳରେ ଏଇ କଳିଙ୍ଗ ଯୁଦ୍ଧ ହେଇଥିଲା, କାହା କାହା ଭିତରେ, ଅଶୋକ ଆଉ କଳିଙ୍ଗଙ୍କ ଭିତରେ। ପାୱାରଫୁଲ କିଏ ଥିଲେ, ବେଶୀ ଥିଲେ ଅଶୋକ, ସେଥିପାଇଁ ଅଶୋକ କଳେ ବଳେ କୌଶଳେ ବହୁତ ମାନେ ଲୋକଙ୍କୁ ହତ୍ୟା କଲା ପରେ ଯାଇକି ଜିତିଲେ। ଆଉ ଦେଖିଲେ କି ସେ ଦୟା ନଦୀର ରଙ୍ଗଟା ପୁରା ରେଡ୍ କଲର୍ ହେଇଯାଇଥିଲା ରକ୍ତରେ। ତାପରେ କ'ଣ କଲେ ନା, ଅଶୋକଙ୍କ ମନ ପରିବର୍ତ୍ତନ ହେଇଛି, ଅଶୋକ କ'ଣ କରିଛନ୍ତି ନା ବୁଦ୍ଧ ଧର୍ମକୁ ଆପଣେଇ ନେଇଛନ୍ତି। ଏଟା ପୁରା ସମରି କି ନାହିଁ, ଏସବୁ ଜିନିଷ ଆମର ପରୀକ୍ଷାରେ ପଡ଼ିପାରେ। କଳିଙ୍ଗ ଯୁଦ୍ଧ କୋଉଠି ହେଇଥିଲା, କାହା କାହା ଭିତରେ ହେଇଥିଲା, କେମିତି ହେଲା, କି ଅଶୋକ କିଏ, ଆମେ ଏବେ କିଛି ଇମ୍ପୋର୍ଟାଣ୍ଟ MCQ ପଢିବା, ମାନେ ଆମେ MCQ ମାଧ୍ୟମରେ କନସେପ୍ଟକୁ ରିକଲ୍ କରିବା। ଆମେ ଗୋଟେ ଜେନେରାଲ ଆଇଡିଆ ଲଗେଇଲେ ସବୁବେଳେ ସିଲେକ୍ଟିଭରେ ଯିବେ, ଗୋଟେ ଟପିକ ଆପଣ ପଢ଼ୁଛନ୍ତି ମାନେ ତାର କିଛି ଜେନେରାଲ ପଏଣ୍ଟ ଆପଣ ପ୍ରଥମେ ପଢିବେ, ତାପରେ MCQ କୁ ଆସିବେ। ବାୟୋଲୋଜି ହଉ କି ହିଷ୍ଟ୍ରି ହଉ, ଏଇଭଳିଆ ପଢିକି ଯିବେ, ଆପଣ ବେଷ୍ଟ ଏକ୍ସାମରେ କରିକି ଆସିବେ। ତାହେଲେ ଫାର୍ଷ୍ଟ ପ୍ରଶ୍ନକୁ ଆସିବା, ଲେଖିଲା ଅଶୋକ ଫଟ୍ ଏ ୱାର୍ ଟୁ କଙ୍କର କଳିଙ୍ଗ, ମାନେ କଳିଙ୍ଗକୁ ହାସଲ କରିବା ପାଇଁ ଅଶୋକ ଗୋଟିଏ ଯୁଦ୍ଧ କରିଥିଲେ। ସେଇ ଯୋଉ କଳିଙ୍ଗ ସହିତ ଯୁଦ୍ଧ କଲେ, ତାର ଆନସିଏଣ୍ଟ ନେମ୍, ପୁରାତନ ନାଁଟା ଯୋଉ କଳିଙ୍ଗ ଥିଲା, କାହାର ପୁରାତନ ନାଁ, ଓଡ଼ିଶା ବା ଓଡ଼ିଶା, ଓଡ଼ିଶାର ନାଁ ଥିଲା କଳିଙ୍ଗ। ସେଥିପାଇଁ 1 ନମ୍ବରର କରେକ୍ଟ ଆନ୍ସର ହେଇଯାଉଛି ଏ। ଆମେ ଏଉଠୁ ଲକ୍ଷେ ପାରିବା କି ଓଡ଼ିଶାର ପଡ଼ୋଶୀ ରାଜ୍ୟ ହେଉଛି ବିହାର, ସେଥିପାଇଁ ବିହାରରେ ମଗଧ ଥିଲେ ଆଉ ଓଡ଼ିଶାରେ କଳିଙ୍ଗ ଥିଲା, ତାଙ୍କ ଉପରେ କ'ଣ ହେଲା ନା ଯୁଦ୍ଧ ଚାଲା ତାଙ୍କ ଭିତରେ। 2 ନମ୍ବରକୁ ଆସିବା, ନମ୍ବର 2 କହିଛି ହୁଜ୍ ଟିଚିଂସ ଇନଫ୍ଲୁଏନ୍ସଡ ଏମ୍ପରର ଅଶୋକ, ଅଶୋକ କାହା ଦ୍ୱାରା ପ୍ରଭାବିତ ହେଇଥିଲେ, ସେ କେଉଁ ଧର୍ମକୁ ଗ୍ରହଣ କଲେ, କଳିଙ୍ଗ ଯୁଦ୍ଧ ପରେ ବୌଦ୍ଧ ଧର୍ମକୁ ଗ୍ରହଣ କରିଥିଲେ କି ନାହିଁ, ସେଥିପାଇଁ ଗୌତମ ବୁଦ୍ଧଙ୍କ ଦ୍ୱାରା ସେ କ'ଣ କହିଥିଲେ ପ୍ରଭାବିତ ହେଇଥିଲେ। 2 ନମ୍ବରର କରେକ୍ଟ ଆନ୍ସର ହେଇଯାଉଛି ସି। 3 ନମ୍ବରକୁ ଆସିବା, ନମ୍ବର ମାନେ ଆମେ ଛୋଟ ଛୋଟ କନସେପ୍ଟ ଗଲେ, ମାନେ ମୁଁ ଯାହା ପଢୁଛି କୋଉ ଭଳିଆ MCQ ଆସିପାରେ। ଅଶୋକ ୱାଜ ଦ ରୁଲର ଅଫ ହ୍ୱିଚ୍ ରିଜିଅନ, ଅଶୋକ କେଉଁ ଅଞ୍ଚଳର ମାନେ ଶାସକ ଥିଲେ, ଅଶୋକ ମୌର୍ଯ୍ୟ ବଂଶର ଶାସକ ଥିଲେ। ସେ ମୌର୍ଯ୍ୟ ମାନେ କେଉଁ ଜାଗାରେ କେଉଁ ଅଞ୍ଚଳରେ କରୁଥିଲେ, ମଗଧ, ସେଥିପାଇଁ 3 ନମ୍ବରର କରେକ୍ଟ ଅପସନ୍ ବି। 4 ନମ୍ବରକୁ ଆସିବା, ଲେଖିଲା ହୁ ଆସିଷ୍ଟେଡ ଚନ୍ଦ୍ରଗୁପ୍ତ ଇନ୍ ଏଷ୍ଟାବ୍ଲିଶିଂ ଦ ମୌର୍ଯ୍ୟ ରୁଲ, ମାନେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ମୌର୍ଯ୍ୟ ବଂଶ ସ୍ଥାପନରେ କିଏ ଆସିଷ୍ଟାନ୍ସ ଦେଇଥିଲେ, ସେ ହେଉଛନ୍ତି କୌଟିଲ୍ୟ ବା ତାଙ୍କୁ ଆମେ କହିପାରିବା ଚାଣକ୍ୟ। ସେଥିପାଇଁ 4 ନମ୍ବର କରେକ୍ଟ ଅପସନ୍ ବି। 5 ନମ୍ବରକୁ ଆସିବା, ଏ ଭିଡିଓ ସରିବ ଆପଣଙ୍କର ରିକଲ୍ ସମ୍ପୂର୍ଣ୍ଣ ହେଇଯିବ। ମେଘାସ୍ତିନିସ୍ ୱାଜ୍ ଆନ୍ ଆମ୍ବାସେଡର ସେଣ୍ଟ ଟୁ ଦ କୋର୍ଟ ଅଫ୍ ଚନ୍ଦ୍ରଗୁପ୍ତ, ମାନେ ମେଘାସ୍ତିନିସ୍ ହେଉଛନ୍ତି ରାଷ୍ଟ୍ରଦୂତ ହେଇକି ଚନ୍ଦ୍ରଗୁପ୍ତଙ୍କର ରାଜଦରବାରକୁ ଆସିଥିଲେ। କିଏ ପଠେଇଥିଲେ, ସିଲ୍ୟୁକସ୍ ନେକ୍ଟାର, ସିଲ୍ୟୁକସ୍ଙ୍କ ନାଁ ଶୁଣିଥିବେ। 5 ନମ୍ବରର କରେକ୍ଟ ଅପସନ୍ ହେଇଯିବ ବି। 6 ନମ୍ବରକୁ ଆସିବା, 6 ନମ୍ବର କ'ଣ କହିଲା, ହ୍ୱିଚ୍ ଅଫ୍ ଦ ଫଲୋଇଂ ଇଜ୍ ନଟ୍ ଏ ମୌର୍ଯ୍ୟ ରୁଲର, ଆମେ ମୌର୍ଯ୍ୟ ରୁଲରଙ୍କ ନାଁଟାକୁ ଡିସ୍କସନ୍ କଲେ, ସେଥିରେ କିଏ କିଏ ଥିଲେ, ଚନ୍ଦ୍ରଗୁପ୍ତ ଥିଲେ, ତାଙ୍କ ପୁଅ ହେଉଛି ବିନ୍ଦୁସାର, ତାଙ୍କ ପୁଅ ହେଉଛି ଅଶୋକ, କିନ୍ତୁ ବିମ୍ବିସାର ଥିଲା କି ନଥିଲା, ସେଥିପାଇଁ ମୌର୍ଯ୍ୟ ସାମ୍ରାଜ୍ୟର ରୁଲର 6 ନମ୍ବରର ଡି ହେଇଯିବ କରେକ୍ଟ ଆନ୍ସର। 7 ନମ୍ବରକୁ ଆସିବା, ହ୍ୱାଟ ୱାଜ୍ ଦ କ୍ୟାପିଟାଲ ସିଟି ଅଫ ଅଶୋକ କହିପାରେ, ବା ମୌର୍ଯ୍ୟ ବଂଶର ବା ମୌର୍ଯ୍ୟ ଏମ୍ପାୟାରର କ୍ୟାପିଟାଲ ସିଟି କିଏ, ସେ ପାଟଲିପୁତ୍ର, ଯୋଉଟାକି ଆମର ବର୍ତ୍ତମାନ ବିହାରର ପାଟନା। 7 ନମ୍ବରର କରେକ୍ଟ ଅପସନ୍ ହେଇଗଲା ଏ। ନମ୍ବର 8 ଯିବା, ଏଇଠି କ'ଣ କହିଲା, ହ୍ୱାଟ ଇଜ୍ ଦ ନେମ୍ ଅଫ ଅଶୋକସ୍ ଗ୍ରାଣ୍ଡଫାଦର, ଅଶୋକ, ଅଶୋକ ତାଙ୍କ ପିତା ହେଉଛନ୍ତି ବିନ୍ଦୁସାର, ତାଙ୍କର ବାପା ହେଉଛନ୍ତି କିଏ, ସେ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ତାହେଲେ ଅଶୋକଙ୍କ ବାପାର ବାପା ହେଉଛି ଗ୍ରାଣ୍ଡ ଫାଦର, ସେଥିପାଇଁ ଗ୍ରାଣ୍ଡ ଫାଦର କିଏ, ସେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। 8 ନମ୍ବରର କରେକ୍ଟ ଅପସନ୍ ବି, ସେଠି ମୁଁ ଲେଖିଥିଲି କି ନାହିଁ ଅଶୋକ ପାଖରେ ତାଙ୍କର ବାପା କିଏ, ତାଙ୍କର ଗ୍ରାଣ୍ଡ ଫାଦର କିଏ, କୋଶ୍ଚିନ୍ ଆସିଲା।
9 ନମ୍ବର କୁ ଆସିବା। ଯୋଉ ଚାଣକ୍ୟ କଥା କହୁଛନ୍ତି, ଯୋଉ ଚାଣକ୍ୟ ନୀତି ଅଛି, ଚାଣକ୍ୟ କଣ କଲେ ନା ଯୋଉ ଭଳିଆ ଟିଚର ହେଇକି ତାଙ୍କୁ ପ୍ରଶିକ୍ଷଣ ଦେଇଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟକୁ, ତାହା ଉପରେ ପ୍ରତିଶୋଧ ନେବା ପାଇଁ, ଧନାନନ୍ଦଙ୍କ ଉପରେ ପ୍ରତିଶୋଧ ନେବା ପାଇଁ ସେ ଗୋଟିଏ ବହି ଲେଖିଥିଲେ। ଚାଣକ୍ୟଙ୍କର ବହି ହେଉଛି ଅର୍ଥଶାସ୍ତ୍ର, ଯେମିତି ମେଘାସ୍ତିନିସଙ୍କ ବହି ହେଉଛି ଇନ୍ଦିକା, ସେମିତି ଚାଣକ୍ୟ ବା କୌଟିଲ୍ୟ ବା ବିଷ୍ଣୁପଦ ଯାହା ଆମେ କହିପାରିବୁ ତାଙ୍କର ବହି ହେଉଛି ଅର୍ଥଶାସ୍ତ୍ର। 9 ନମ୍ବର କରେକ୍ଟ ଆନ୍ସର ସି। ବିଭିନ୍ନ ବୁକ୍ ବି ଆମର ହିଷ୍ଟ୍ରିରେ କ୍ୱେଶ୍ଚିନ୍ ଆସେ। 10 ନମ୍ବରକୁ ଆସିବା, ଚନ୍ଦ୍ରଗୁପ୍ତ ୱାଜ୍ ସପୋର୍ଟେଡ୍ ବାଇ ଏ ୱାଇଜ୍ ମ୍ୟାନ୍। ଚନ୍ଦ୍ରଗୁପ୍ତଙ୍କୁ କିଏ ସପୋର୍ଟ ଦେଇଥିଲେ? ଚନ୍ଦ୍ରଗୁପ୍ତକୁ ସପୋର୍ଟ ଦେଇଥିଲେ ଚାଣକ୍ୟ। ସେଥିପାଇଁ 10 ନମ୍ବରର କରେକ୍ଟ ଅପସନ୍ ହେଲା ଡି। 11 ନମ୍ବରକୁ ଆସିବା, 11 ନମ୍ବର କହିଲା ହୁ ଇଜ୍ ଦ ସନ୍ ଅଫ୍ ବିନ୍ଦୁସାର। ବିନ୍ଦୁସାରଙ୍କ ପୁଅ କିଏ? ସେ ହେଉଛନ୍ତି ଅଶୋକ, ଯିଏ ସେ କଳିଙ୍ଗ ଯୁଦ୍ଧରେ ମୁଖ୍ୟ ଭୂମିକା ନେଇଥିଲେ। 12 ନମ୍ବରକୁ ଆସିବା, ଦ ଲାଷ୍ଟ ମୌର୍ଯ୍ୟ କିଙ୍ଗ, ମୌର୍ଯ୍ୟ ବଂଶର ଫାଷ୍ଟ ହେଉଛନ୍ତି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଲାଷ୍ଟ ହେଉଛନ୍ତି ବୃହଦ୍ରଥ, ଯାହାକୁ ତାଙ୍କର ନିଜର ସାମ୍ରାଜ୍ୟର ଗଭର୍ଣ୍ଣର ଜେନେରାଲ କହିପାରିବା, ତାଙ୍କର ସେନାପତି ସେ ହେଉଛନ୍ତି ପୁଷ୍ୟମିତ୍ର ହତ୍ୟା କରିଥିଲେ। ତାହେଲେ 12 ନମ୍ବରର କରେକ୍ଟ ଅପସନ୍ ଡି। 13 ନମ୍ବରକୁ ଆସିବା, ଦେଖିଲା କି ହାଉ ଡିଡ୍ ଦ ମୌର୍ଯ୍ୟ ଏମ୍ପାୟାର ଫାଇନାଲି ଏଣ୍ଡ। ମୌର୍ଯ୍ୟ ଅମ୍ପେୟାର କେମିତି ଶେଷ ହେଲା? ଯେତେବେଳେ ଲାଷ୍ଟ ତାଙ୍କର ରୁଲର ମରିଗଲେ, ତାଙ୍କୁ କିଏ ମାରିଲା? ଯେତେବେଳେ ତାଙ୍କ ଲାଷ୍ଟ ରୁଲର ମୌର୍ଯ୍ୟ ବଂଶର ରୁଲରକୁ ତାଙ୍କ ନିଜର ସେନାର ସେନାପତି ଜେନେରାଲ ତାଙ୍କୁ ହତ୍ୟା କଲା, ସେ ଜେନେରାଲର ନାଁ କଣ? ଏବେ ଡିସ୍କସନ କଲେ, ସେ ହେଉଛନ୍ତି ଏଇଠି ଲେଖାଇ ତାଙ୍କ ନାଁ ପୁଷ୍ୟମିତ୍ର ଶୁଙ୍ଗ। ସେଥିପାଇଁ କରେକ୍ଟ ଅପସନ୍ ହେଇଯିବ ଏଇଟା। 13 ନମ୍ବର ଗଲା। 14 ନମ୍ବରକୁ ଆସିବା, ଇନ୍ ହ୍ୱିଚ୍ ଇୟର୍ ଡିଡ୍ ଦ କଳିଙ୍ଗ ୱାର୍ ଟେକ୍ ପ୍ଲେସ୍। କଳିଙ୍ଗ ୱାର୍ କେବେ ହେଇଥିଲା? 261 BC। ସେଥିପାଇଁ 14 ନମ୍ବରର ଅପସନ୍ ଏ ହେବ କରେକ୍ଟ ଆନ୍ସର। 15 ନମ୍ବରକୁ ଆସିବ, ଇନ୍ ହ୍ୱିଚ୍ ଇୟର୍ ଅଫ୍ ଅଶୋକସ୍ କରୋନେସନ୍। କରୋନେସନ୍ ମାନେ କଣ? ରାଜ୍ୟାଭିଷେକ। ଅଶୋକ ରାଜା ହେବାର କେତେ ବର୍ଷ ପରେ କଳିଙ୍ଗ ଯୁଦ୍ଧ କଲେ? ତାଙ୍କର 8 ବର୍ଷ ପରେ। ସେଥିପାଇଁ କରେକ୍ଟ ଅପସନ୍ ହେଇଯିବ 15 ନମ୍ବରର ସି। ଅଶୋକ ରାଜା ହେଲେ, ଅଶୋକ ରାଜା ହେବାର ଶାସନ ଭାର ନେବାର 8 ବର୍ଷ ପରେ କଳିଙ୍ଗ ଉପରେ ଆକ୍ରମଣ କରିକି ମଗଧ ସହିତ ମିଶେଇବାର ପ୍ରୟାସ କରିକି ସେ ଗଲେ। ତାହେଲେ ଯିବା 16 ନମ୍ବରକୁ, ଇଣ୍ଡିଆସ୍ ଫାର୍ଷ୍ଟ ହସ୍ପିଟାଲ ଆଣ୍ଡ ହର୍ବାଲ ଗାର୍ଡେନ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏକ୍ଜାମରେ ଆସିଲା ଭଳିଆ। ଆମ ଭାରତର ପ୍ରଥମ ହସ୍ପିଟାଲ ଆଉ ହର୍ବାଲ ଗାର୍ଡେନ କାହା ଦ୍ୱାରା ପ୍ରତିଷ୍ଠା କରାହେଇଥିଲା? 16 ନମ୍ବର କରେକ୍ଟ ଆନ୍ସର ଏ, ଅଶୋକ। ଅଶୋକ ବହୁତ ଭଲ କାମ ବି କରିଛନ୍ତି, ବହୁତ ଖରାପ କାମ ବି କରିଛନ୍ତି, ସେଥିପାଇଁ 16 ନମ୍ବରର କରେକ୍ଟ ଅପସନ୍ ହେଇଯିବ ଏ। 17 ନମ୍ବରକୁ ଆସିବା, ଲାଙ୍ଗୁଏଜ୍ ୟୁଜ୍ଡ ଇନ୍ ଦ ଇନ୍ସ୍କ୍ରିପ୍ସନ୍ ଅଫ୍ ଅଶୋକ। ଅଶୋକ ଯେତେବେଳେ ତାଙ୍କର କଣ, ଅଶୋକଙ୍କର ବିଭିନ୍ନ ଶିଳାକୃତି ସବୁ, ନାହିଁ ଶିଳାନ୍ୟାସ ସବୁ ଅଛି, ସେଥିରେ ତାଙ୍କର ସାମ୍ରାଜ୍ୟ ବିଷୟରେ ସବୁ ବିଭିନ୍ନ ତାଙ୍କର ସବୁ ଜୟ ଜୟକାର ସବୁ ବର୍ଣ୍ଣନା କରାହେଇଛି, ଅଶୋକ କ'ଣ କ'ଣ କରିଛନ୍ତି, ସେଟା କେଉଁ ଲାଙ୍ଗୁଏଜ୍ରେ ବର୍ଣ୍ଣନା କରାହେଇଛି? କରେକ୍ଟ ଅପସନ୍ ହେଇଯିବ 17 ନମ୍ବରର ବି। 18 ନମ୍ବରକୁ ଆସିବ, ଲେଖାହେଇଛି ଅଶୋକଙ୍କର ଇନ୍ସ୍କ୍ରିପ୍ସନ୍ଟାକୁ ପ୍ରଥମେ କିଏ ସେମାନେ ଏଇ ଯୋଉ ଜିନିଷଟାକୁ ଆସିକି ଲୋକଲୋଚନକୁ ଆଣିଥିଲେ ଅଶୋକଙ୍କ ବିଷୟରେ? 18 ନମ୍ବରର କରେକ୍ଟ ଅପସନ୍ ହବ ଏ, ଜେମ୍ସ ପ୍ରିନ୍ସେପ୍। 18 ନମ୍ବରର କରେକ୍ଟ ଅପସନ୍ ଏ। 19 ନମ୍ବରକୁ ଆସିବା, ଲେଖାହେଇଛି ବୁଲନ୍ଦିବାଗ ଗୋଟିଏ ଅଞ୍ଚଳ, ଗୋଟିଏ ଆନ୍ସିଏଣ୍ଟ ସାଇଟ୍, କାହା ଅଧୀନରେ ଥିଲା? ପାଟଲିପୁତ୍ରର ଗୋଟିଏ ଅଞ୍ଚଳ ହେଉଛି ବୁନ୍ଦଲିବାଗ, ଯୋଉଟା ମୌର୍ଯ୍ୟର କ୍ୟାପିଟାଲ, ମୌର୍ଯ୍ୟ ବଂଶର କ୍ୟାପିଟାଲର କ୍ୟାପିଟାଲ ସିଟିର ଗୋଟିଏ ଲୋକାଲ ଏରିଆ ଥିଲା। 19 ନମ୍ବରର କରେକ୍ଟ ଅପସନ୍ ହେଲା ବି। 20 ନମ୍ବରକୁ ଆସିବା, ଲେଖା ହେଇଛି ଫାର୍ଷ୍ଟ ଇଣ୍ଡିଆନ ଏମ୍ପାୟାର, ପ୍ରଥମ ମାନେ ବଡ ଇଣ୍ଡିଆରେ ସାମ୍ରାଜ୍ୟ କିଏ ପ୍ରତିଷ୍ଠା କରିଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କରିଥିଲେ। କେଉଁ ବଂଶଟା? ମୌର୍ଯ୍ୟ ବଂଶ ସେ ପ୍ରତିଷ୍ଠା କରିଥିଲେ। 20 ନମ୍ବରର କରେକ୍ଟ ଅପସନ୍ ସି। 21କୁ ଆସିବା, ହ୍ୱିଚ୍ ଏମଙ୍ଗ ଦ ଫଲୋଇଂ ଇଜ୍ ଇଣ୍ଡିଆସ୍ ଓଲ୍ଡେଷ୍ଟ ଡିନାଷ୍ଟି, କେଉଁଟା ଭାରତର ସବୁଠାରୁ ପୁରାତନ ବଂଶ? ସେ ହେଉଛି ମୌର୍ଯ୍ୟ ବଂଶ। 21 ନମ୍ବରର ଅପସନ୍ ବି ହେଲା କରେକ୍ଟ ଆନ୍ସର। 22କୁ ଆସିବା, ଲେଖିଲା କୌଟିଲ୍ୟ ୱାଜ୍ ପ୍ରାଇମ୍ ମିନିଷ୍ଟର ଅଫ୍। କୌଟିଲ୍ୟ ବା ଚାଣକ୍ୟ କାହା ପ୍ରଧାନମନ୍ତ୍ରୀ ହେଇକି ଥିଲେ? ନର୍ମାଲ କଥା, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ହେଇଥିବେ। ସେଥିପାଇଁ 22 ନମ୍ବର ଅପସନ୍ ସି ହେଲା କରେକ୍ଟ ଆନ୍ସର। 23କୁ ଆସିବେ, ହ୍ୱାଟ ଇଜ୍ ଦ ନେମ୍ ଅଫ୍ ମେଘାସ୍ତିନିସ୍ ବୁକ୍। ମେଘାସ୍ତିନିସ୍ ଆସିଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ପାଖକୁ, ତାହେଲେ ତାଙ୍କର ବହି ନାଁ ହେଉଛି ଇଣ୍ଡିକା। 23 ନମ୍ବରର କରେକ୍ଟ ଅପସନ୍ ଡି। ଯାହା ଯାହା ଆମେ ମେନ୍ ମେନ୍ ପଏଣ୍ଟ ପଢିବା ଦରକାର ତାକୁ ହିଁ ଡିସ୍କସନ୍ କରୁଛନ୍ତି ଏକ୍ଜାମରେ ଆସିଲା ଭଳିଆ। ଦ ଗ୍ରୀକ୍ ଆମ୍ବାସେଡର ସେଣ୍ଟ ଟୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କୋର୍ଟ, ସେ କିଏ? ସେଟାକୁ ସେ ହେଉଛନ୍ତି ସିଲ୍ୟୁକସ୍ ନିକ୍ଟାର। ନେ ଦ ଗ୍ରୀକ୍ ଆମ୍ବାସେଡର ସେଣ୍ଟ ଟୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ୱାଜ୍, ସେ ଯୋଉ ଗ୍ରୀକ୍ ଆମ୍ବାସେଡର ପଠା ହେଇଥିଲେ ସେ କିଏ? ସେ ହେଉଛନ୍ତି ମେଘାସ୍ତିନିସ୍। ତାଙ୍କୁ କିଏ ପଠେଇଥିଲେ? ହେଇଥାନ୍ତା ସିଲ୍ୟୁକସ୍ ନିକ୍ଟାର ପଠେଇଥିଲେ, କିନ୍ତୁ ସେ ଗ୍ରୀକ୍ ଆମ୍ବାସେଡରଙ୍କ ନାଁ ହେଉଛି ମେଘାସ୍ତିନିସ୍। 25 ନମ୍ବରକୁ ଆସିବା, ହୁଇଚ୍ ଏଇଟା କୋଉ ଚାପ୍ଟର ମାନେ କୋଉ କ୍ଲାସ୍ ଅଛି? 6th କ୍ଲାସ୍ NCERT ର ହିଷ୍ଟ୍ରିକୁ ଯିବେ। ମୁଁ ଯୋଉ ଜିନିଷ ମାନେ ପଢୁଛି ବା ଡିସ୍କସନ୍ କରୁଛି ସବୁ 6th କ୍ଲାସ୍ରେ ଅଛି। ହ୍ୱିଚ୍ ଇଭେଣ୍ଟ ବ୍ରଟ୍ ଏବାଉଟ୍ ଏ ପ୍ରୋଫାଉଣ୍ଡ ଚେଞ୍ଜ ଇନ୍ ଅଶୋକସ୍ ଆଡମିନିଷ୍ଟ୍ରେଟିଭ ପଲିସି। ଅଶୋକଙ୍କର ଯୋଉ ପ୍ରଶାସନିକ ପଲିସି ଥିଲା କୋଉ ଜିନିଷଟା ଚେଞ୍ଜ କଲା? ଅଶୋକ ଚାହୁଁଥିଲେ କି ସାମ୍ରାଜ୍ୟକୁ ବଢ଼ାଇବି, କିନ୍ତୁ କଳିଙ୍ଗ ଯୁଦ୍ଧ ତାଙ୍କ ତାଙ୍କ ପ୍ରଶାସନିକ ମାନେ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିଲା, ମାଇଣ୍ଡ ସେଟ୍ କଲେ, ଲୋକଙ୍କ ଉପରେ ଯୁଦ୍ଧ କରିକି ତାଙ୍କୁ ବିଜୟ ହାସଲ କଲେ କିଛି ଲାଭ ନାହିଁ, ଶାନ୍ତି ପ୍ରତିଷ୍ଠା କଲେ ଯାଇକି ଜୀବନରେ ଖୁସି ମିଳିବ। ସେଥିପାଇଁ
ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ ସମସ୍ତେ ଜାଣିବି ଥିବେ। ଏଇଟା 25 ନମ୍ବରର କରେକ୍ଟ ଆନ୍ସର ବି। ସିବିଜେଡ଼ରେ ଏଇଭଳିଆ ଷ୍ଟ୍ରାଟେଜି ଆପ୍ଲାଏ କରିବେ, ଯେଉଁ ଚାପ୍ଟରକୁ ପଢ଼ିବେ ଆପଣ ମେଞ୍ଚାଇ ଗୁଡ଼ା ପଢ଼ିକି କନଫ୍ୟୁଜନ୍ ହେବେ ନାହିଁ, ଅଳ୍ପ ଅଳ୍ପ ପଢ଼ିବେ, 100% ସାଟିସ୍ଫେକ୍ସନ୍ରେ ଯିବେ। ମୁଁ ଯେଉଁ ଚାପ୍ଟର ପଢ଼ିକି ଶେଷ କରେ ସେ ଚାପ୍ଟରକୁ ଆଣିକି ୟୁଟ୍ୟୁବରେ ପ୍ରାକ୍ଟିସ୍ କରାଏ, ଫଳରେ ମୋର ପ୍ରାକ୍ଟିସ୍ ହେବ, ଆଉ 5 ଲୋକ ବି ପ୍ରାକ୍ଟିସ୍ ଉପକୃତ ହେବେ କି ନାହିଁ। ହୁ ଏମଙ୍ଗ ଦ ଫଲୋଇଙ୍ଗ ଫରେନର୍ସ ୱାଜ୍ ଫାର୍ଷ୍ଟ ଟୁ ଭିଜିଟ୍ ଇଣ୍ଡିଆ, କେଉଁ ଫରେନର୍ ଯିଏ ପ୍ରଥମ ଥର ପାଇଁ ଭାରତକୁ ଭିଜିଟ୍ କରିଥିଲେ ସେ ହେଉଛନ୍ତି ମେଗାସ୍ତିନିସ୍। କାହା ସମୟରେ? ମୌର୍ଯ୍ୟ ସାମ୍ରାଜ୍ୟ ସମୟରେ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ସେଥିପାଇଁ 26 ନମ୍ବରର କରେକ୍ଟ ଅପସନ୍ ବି। 27 ନମ୍ବରକୁ ଆସିବା, ଲେଖିଲେ କେବେ ଅଶୋକ କଳିଙ୍ଗକୁ ଅଧିକାର କଲେ? କଳିଙ୍ଗ ଯୁଦ୍ଧ ଯେବେ ହେଲା 261 BC-ରେ କଳିଙ୍ଗ ଉପରେ ସେ ତାଙ୍କର ପ୍ରାଧାନ୍ୟ ବିସ୍ତାର କଲେ। 28 ନମ୍ବରକୁ ଆସିବା, ଦ ଲାଷ୍ଟ ବେଟେଲ୍ ଫଟ୍ ଆଣ୍ଡ ଓନ୍ ବାଇ କିଙ୍ଗ ଅଶୋକ, ଅଶୋକଙ୍କ ଜୀବନର ଶେଷ ଯୁଦ୍ଧ କେଉଁ ଯୁଦ୍ଧ ହେଇଥିଲା? ସେ ହେଉଛି କଳିଙ୍ଗ ଯୁଦ୍ଧ। ତାପରେ ଅଶୋକ କଣ କଲେ? ଯୁଦ୍ଧରୁ କୁଇଟ୍ ନେଇଗଲେ, ଅଶୋକ ଆଉ ଯୁଦ୍ଧ କରିବେ ନାହିଁ। ସେଇଟା ଦୟା ରିଭର ପାଖରେ ହେଇଥିଲା, ଏବେ ଲେଖା ହେଇଛି। 29 ନମ୍ବର, ଅନ୍ ହ୍ୱିଚ୍ ରିଭର ଡିଡ୍ କଳିଙ୍ଗ ୱାର ଟେକ୍ ପ୍ଲେସ୍? କଳିଙ୍ଗ ୱାର କୋଉ ନଦୀ ତୂଳରେ, ମାନେ କୋଉ ନଦୀ କୂଳରେ ହେଇଥିଲା? ଦୟା ନଦୀ କୂଳରେ ହେଇଥିଲା। 30 ନମ୍ବର ଆସିବା, ଆଜିର ଲାଷ୍ଟ ପ୍ରଶ୍ନ, ମାନେ ଏ ଚାପ୍ଟରଟା ପୁରା ରିକଲ୍ ହେଇକି ମାଇଣ୍ଡରେ ପ୍ରିଣ୍ଟ ହେଇଯିବା ଦରକାର। ଏମ୍ପରର ଅଶୋକ ଏମ୍ବ୍ରାସ୍ଡ ବୁଦ୍ଧିଜିମ୍, ଅଶୋକ ସାମ୍ରାଜ୍ୟ ମାନେ ସମ୍ରାଟ ଅଶୋକ ବୁଦ୍ଧ ଧର୍ମକୁ ଗ୍ରହଣ କଲେ, ବୌଦ୍ଧ ଧର୍ମକୁ ଗ୍ରହଣ କଲେ କାହା ପରେ? ନା କଳିଙ୍ଗ ୱାର ପରେ। ଆମେ ଏଇ ଚାପ୍ଟରର ପୁରା ସମରି ଭଳିଆ ଡିସ୍କସନ୍ କଲେ। ଏଇ ଭିଡିଓ ମାଧ୍ୟମରେ ଗୋଟିଏ ମେସେଜ ମୋର, ଯେତେବେଳେ ସାଇନ୍ସ ଷ୍ଟୁଡେଣ୍ଟ ମାନେ ହିଷ୍ଟ୍ରିକୁ ପଢିବେ କୋଉ ଭଳିଆ ପଢିବେ, ଆପଣ ଯେତେବେଳେ ନୋଟ୍ ବନେଇବେ କି ଆପଣ ଗୋଟେ ଜିନିଷକୁ ପଢିବେ ଏଇ ଭଳିଆ ୱେରେ ପଢିବେ, କିଛି ଥିଓରି ପଢିବେ, ସେ ଥିଓରି କି ବେସ୍ କରି କିଛି ସିମ୍ପଲ ସିମ୍ପଲି କ୍ୱେଶ୍ଚିନ୍ କରିବେ, ଯାହାଫଳରେ ଆପଣଙ୍କ କନସେପ୍ଟଟା ମାଇଣ୍ଡରେ ପ୍ରିଣ୍ଟ ହେଇଯିବ। ଏମିତି କିଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ମୁଁ ମୋର ରିକଲ୍ କରିକି ଚାଲିଥିବି, ମୋର ଏତେ ଇତିହାସ ଏତେ ଗଭୀର ଜ୍ଞାନ ନାହିଁ, ଷ୍ଟିଲ୍ ମୁଁ ନିଜେ ପଢେ। ଏଇ ଯୋଉ ଭିଡିଓଟା ମୁଁ ବନେଇଛି, ବହୁତ ବୁକ୍ ଦେଖିଲା ପରେ, ବହୁତ ବୁକ୍ ର ରେଫରେନ୍ସ ନେଇକି ମୁଁ ପଢୁଛି ଟିକେ ଟିକେ ହିଷ୍ଟ୍ରି, ଆଣିକି ପ୍ରାକ୍ଟିସ୍ କରୁ। ଯେତେ ଇମ୍ପୋର୍ଟାଣ୍ଟ ଟପିକ୍ ସବୁ ଅଛି, ବିଭିନ୍ନ ଯୁଦ୍ଧ, ୟା ପରେ ପରେ ଆମେ ଡିସ୍କସନ୍ କରିବା। ଆଇ ଥିଙ୍କ ବୋଧେ 1857 ସିପାହୀ ବିଦ୍ରୋହ ଆଣିଦେବି, ନହେଲେ 1800 ନହେଲେ କୋଉ ଗୋଟେ ମାନେ ଇମ୍ପୋର୍ଟାଣ୍ଟ ଇଭେଣ୍ଟ ମୁଁ ଆଣିବି, ଓଡ଼ିଶାରେ ହେଇପାରେ ନହେଲେ ଓଡ଼ିଶା ବାହାରରେ ହେଇପାରେ, ଆଣିବି। ଆପଣ ଆପଣଙ୍କ କାମ ଚଲେଇଥିବି, ମୁଁ ଆଣିକି ମେନ୍ ମେନ୍ ଜିନିଷ ପ୍ରାକ୍ଟିସ୍ କରିକି ରିଭିଜନ୍ କରି କରି ଚାଲିବି, ଏକ୍ଜାମ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ଥ୍ୟାଙ୍କ ୟୁ।